ସ୍ମାର୍ଟ ସିଟି ବୋଲି ଆଜ୍ଞା ଖାଲି କହୁଛି ସିନା, କିନ୍ତୁ କୌଣସି ଜିନିଷ ଏତେ ସ୍ମାର୍ଟଲି ହେଉନି। ସାର ଯୋଉ ଅବସ୍ଥାରେ ଆଜ୍ଞା ଆମେ ଅଛୁ, ଖଟ ଛଡ଼ା ବାକି ସବୁ ଜାଗାରେ ପାଣି, ଆଉ କମ୍ପ୍ଲେନ୍ କଲା ପରେ ସେମାନେ 24 ଘଣ୍ଟା ପରେ ବି ଦର୍ଶନ ନାହିଁ ତାଙ୍କର। ପ୍ରବଳ ବର୍ଷା ହୋଇଥିଲା ଯାହାଫଳରେ ଅନେକ ଲୋକ ଜଳ ଘେରରେ ରହିଥିଲେ, କିନ୍ତୁ ୟାରି ଭିତରେ ଗୋଟିଏ ରାତି ବିତି ସାରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱର ବାସିନ୍ଦା ଯେଉଁମାନେ ରହିଛନ୍ତି ଜଳ ଘେର ଭିତରେ ରହିଛନ୍ତି। ଆଉ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ରାଜୀବ ନଗର ଅଞ୍ଚଳ, ଯାହାକି ଆଇଗିଣିଆରେ ଅଛି। ମୁଁ ଘର ଭିତରର ଚିତ୍ର ଟିକେ କ୍ୟାମେରା ପର୍ସନ୍କୁ କହିବି, ଲଗାତାର ଭାବରେ ଦେଖେଇବେ କିଭଳି ଭାବରେ ଏବେ ପର୍ଯ୍ୟନ୍ତ ଲୋକେ ଜଳ ଘେର ଭିତରେ ରହିଛନ୍ତି। ଏବଂ ବର୍ତ୍ତମାନ BMCର ଯେଉଁ ଗାଡ଼ି ରହିଛି ଜଳ ନିଷ୍କାସନ କରିବା ପାଇଁ, ତାହା ପହଞ୍ଚିଛି ଆଉ ଜଳ ନିଷ୍କାସନ କରାଯାଉଛି। ଆପଣ ଟିକେ ସିଧାସଳଖ ଚିତ୍ର ଘର ଭିତରର ମୁଁ ଦେଖାଇବା ପାଇଁ କହିବି କ୍ୟାମେରା ପର୍ସନ୍ ପ୍ରମୋଦକୁ, ଲଗାତାର ଭାବରେ ଦେଖନ୍ତୁ କିଭଳି ଭାବରେ ଜଳ ଘେର ଭିତରେ ଗୋଟିଏ ରାତି କାଟିଛନ୍ତି ରାଜଧାନୀ ବାସିନ୍ଦା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରାଜଧାନୀ ଭୁବନେଶ୍ୱରର ଏଇ ଯେଉଁ ରାଜୀବ ନଗର ଅଞ୍ଚଳ ରହିଛି, କିଭଳି ଭାବରେ ଜଳ ଘେର ଭିତରେ ଲୋକ ରହିଛନ୍ତି। ତ ଏଇଠି ପ୍ରଶ୍ନ ଉଠୁଛି, କାହିଁକି ରାଜଧାନୀ ଭୁବନେଶ୍ୱରରେ BMC ରହିକି ବି ପାଣି ଘେର ଭିତରେ ଲୋକ ରହୁଛନ୍ତି, ଏବଂ ପାଣି ଘେର ଭିତରେ ରହିବାର କାରଣ କ'ଣ? ଏବଂ ନିହାତି ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରିଛି। ଫ୍ରିଜ୍ ଠୁ ଆରମ୍ଭ କରିକି କୁଲର, ୱାଶିଂ ମେସିନ୍, ଯାହା ବି ଆସବାବପତ୍ର ରହିଛି, ସବୁ ଜାଗାରେ ବର୍ତ୍ତମାନ ପାଣି ଭର୍ତ୍ତି ହୋଇକି ରହିଛି। ଗତକାଲି ଯେଉଁ ବର୍ଷା ହୋଇଛି, ସେଇ ବର୍ଷାରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଆମେ ଘରେ ଥିବା କିଛି ଘର ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଏଇ ଘରେ କେତେ ବର୍ଷ ହେଲା ରହୁଛନ୍ତି, ଆଉ ଏମିତିଆ ପାଣି କେବେ ଦେଖିଥିଲେ କି? ଆଉ BMCକୁ ଯଦି କହିବା, BMCକୁ କେତେ ଥର କଲ୍ କଲେଣି, ଆଉ ଗୋଟିଏ ରାତି ଆପଣ ସନ୍ଧ୍ୟାଠୁ କଲ୍ ହେଇଛି, କାଲି ସନ୍ଧ୍ୟା 4ଟାରୁ କଲ୍ ହେଇଛି, ଆଜି ଆସିଛନ୍ତି 11ଟା 12ଟା। ଗତକାଲି 6ଟାରୁ ବର୍ଷା ଆରମ୍ଭ ହେଲା, ଆଜି 12ଟା ପର୍ଯ୍ୟନ୍ତ ଆପଣମାନେ? ଆମର ଏଇଠି 3ଟାରୁ ଆରମ୍ଭ ହେଲା, 3ଟାରୁ ହେଲା ସକାଳ ପର୍ଯ୍ୟନ୍ତ। ପାଣି ଘେରରେ ଆପଣମାନେ ରହିବା କେତେବେଳେ ଆରମ୍ଭ ହେଲା? ପାଣି ଘେରରେ 4ଟାରୁ ରହିଲୁ, 3:30 ବେଳୁ ପାଣି ପଶିଲା। ମ୍ୟାଡ଼ାମ୍, କାହିଁକି ଏମିତି ଯଦି କହିବା, ଯଦି ଆପଣଙ୍କ ଘର କଥା କୁହନ୍ତୁ, ରାଜୀବ ନଗର ଅନେକ ଲୋକ ରହିଛନ୍ତି, କାହିଁକି ଏମିତି ପାଣି ଘର ଭିତରେ? ଏ କଲୋନୀରେ ବି 4-5 ଜଣଙ୍କ ଘରେ ପାଣି ପଶିଛି, କିନ୍ତୁ ବାହାରିଗଲା ଆମର ପୁରା 2ଟା ଘରେ ଜମା ହେଇକି ରହିଯାଇଛି। କିଛି କାମ କରୁନି, ନାଳ ନର୍ଦ୍ଦମା ସୁବିଧା ନାହିଁ, ରୋଡ୍ ଉଞ୍ଚା ହେଇଛି, ରାସ୍ତା ଖୋଳିକି ରଖିଦେଉଛନ୍ତି, ଏଇସବୁ ପାଇଁ ଅସୁବିଧା ହେଉଛି, ନାଳ ଅସୁବିଧା ହେଇନି। ମ୍ୟାଡ଼ାମ୍, ଘରେ କେତେବେଳେ ପାଣି ପଶିଲା, ଆଉ କେମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା? ଏବେ ବି ଘର ଭିତରେ ପାଣି ଅଛି, କାଦୁଅ ହେଇଗଲାଣି ଘର। ମ୍ୟାମ୍ ଦେଖନ୍ତୁ, ଆମେ ମାନେ ବହୁତ ଅସୁବିଧାରେ ଅଛୁ, ସେଇଟା କହି ହବନି, ମାନେ ଆମକୁ ଦେଖିଲେ ମାନେ କାନ୍ଦ, ମାନେ କ'ଣ, ମାନେ ବହୁତ ଦୟନୀୟ ଅବସ୍ଥାରେ। ଏଇଠି ଅସୁବିଧା କ'ଣ ନା, ଆମେ ପର୍ଟିକୁଲାର ଜଣଙ୍କୁ କହିଲେ ହବନି ଆଜ୍ଞା, BDI, BMC, ଆମର କର୍ପୋରେଟର, ପୁରା ଓଭରଅଲ୍ ସମସ୍ତଙ୍କୁ ନେଇକି ଆଜ୍ଞା ଏଇଟା ଗୋଟେ ଦାୟିତ୍ୱ ତାଙ୍କର ରହିବା ଦରକାର, କି ମାନେ ଆମେ ସ୍ମାର୍ଟ ସିଟି ବୋଲି ଆଜ୍ଞା ଖାଲି କହୁଛେ ସିନା, କିନ୍ତୁ କୌଣସି ଜିନିଷ ଏତେ ସ୍ମାର୍ଟଲି ହେଉନି। ଏଇଟା ପ୍ରତ୍ୟେକ ଘରର ଭିତରର କଥା ଦେଖନ୍ତୁ ଆଜ୍ଞା, କାଲି ତିନିଟାରୁ ଲଗାତାର ଜୋରସେ ବର୍ଷା ହେଲା, ଯେହେତୁ ଆମ ରାଜଧାନୀରେ ସବୁବେଳେ ବାତ୍ୟା ବର୍ଷା ଏଗୁଡ଼ା ସବୁ ଚାଲିଛି, ତା ସହିତ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବି ଦରକାର। ତେଣୁ ଯେଉଁ ଟୋଲ୍ ଫ୍ରି ନମ୍ବର ଗୁଡ଼ିକ ଏମାନେ ରଖୁଛନ୍ତି, ସେଇଟା ମାନେ ଜନସାଧାରଣଙ୍କ ସେବା ପାଇଁ, କଲ୍ କରିଲେ ଆଜ୍ଞା ରେସ୍ପଣ୍ଡ କରୁନାହାନ୍ତି, ବହୁତ ସମୟ ପରେ କଲ୍ କଲା, 4-5 ଥର କଲ୍ କଲା ପରେ ଟୋଲ୍ ଫ୍ରି ନମ୍ବରରେ ସେମାନେ କମ୍ପ୍ଲେନ୍ ରେଜିଷ୍ଟ୍ରେଡ୍ କଲେ, ଦାଟ୍ ଟୁ ବି ଏମର୍ଜେନ୍ସିରେ। ଏମର୍ଜେନ୍ସିରେ ଯେତେବେଳେ କମ୍ପ୍ଲେନ୍ ରେଜିଷ୍ଟ୍ରେଡ୍ କଲେ, କହିଲେ ଅଧଘଣ୍ଟାରେ ଆପଣଙ୍କୁ ଆମେ ସେବା ପହଞ୍ଚାଉଛୁ। ମୋ ଫୋନ୍ରେ କମ୍ପ୍ଲେନ୍ ନମ୍ବର ବି ଅଛି ଆଜ୍ଞା, ମୋ ଫୋନ୍ଟା ଟିକେ ସେ କମ୍ପ୍ଲେନ୍ ନମ୍ବରରେ ଆପଣ ଜାଣିପାରିବେ, ସେଥିରେ ଲେଖା ହେଇଛି କି ମୋର କମ୍ପ୍ଲେନ୍ ନମ୍ବରଟା ରେଜିଷ୍ଟର୍ଡ଼ ହେଇକି ଅଛି, ଆଉ ଅଧଘଣ୍ଟା ଭିତରେ ଆପଣଙ୍କ ପାଖକୁ ପହଞ୍ଚୁଛୁ, ଆପଣଙ୍କ ଆଣ୍ଠେ ଆଣ୍ଠେ ଆଜ୍ଞା ଏତିକି ପାଣି। ତା ସହିତ ଘରେ 9ଟା ମେମ୍ବର ଅଛୁ, ଛୋଟ ଛୁଆ, 6ରୁ 7 ମାସର ଗୋଟେ ଛୋଟ ଛୁଆଟା, ତାକୁ ମଧ୍ୟ ଆମେ ମାନେ ନେଇକି ରାତି ସାରା ଯେଉଁ ଅବସ୍ଥାରେ ଆଜ୍ଞା ଆମେ ଅଛୁ, ଖଟ ଛଡ଼ା ବାକି ସବୁ ଜାଗାରେ ପାଣି, ଆଉ କମ୍ପ୍ଲେନ୍ କଲା ପରେ ସେମାନେ 24 ଘଣ୍ଟା ପରେ ବି ଦର୍ଶନ ନାହିଁ ତାଙ୍କର। ସେ 11ଟା ମାନେ କାଲିଠୁ ନେଇକି ଆଜ୍ଞା, କାଲି 3ଟାରୁ ନେଇକି କମ୍ପ୍ଲେନ୍ କରାହେଲା 7:22ରେ, 7:22 ମାନେ 5:20 କି 25 ହେବ। ଦେଖନ୍ତୁ, BMCକୁ ବାରମ୍ବାର ଫୋନ୍ ଲଗାଯାଇଥିଲା, ଟୋଲ୍ ଫ୍ରି ନମ୍ବରକୁ କରାଗଲା, 5:17 ଅର୍ଥାତ୍
पांचटा बाजि 22 मिनिट्रे बीएमसी को कॉल करा गला। बीएमसी रे कंप्लेन रजिस्टर सक्सेसफुली कंप्लेन रजिस्टर हो जाइए। योर स्टेटस विल बी भाया एसएमएस ईमेल भुवनेश्वर मी बोली लिखा जाइए आउ ये कंप्लेन नंबर जारी हो सबकि जिन सक्सेसफुली होगा। किंतु यारी भितर गत काली 5:22 रु आज दिन 12 बाजि वर्तमान जहाँ समय रही 12:21 है यार भितर एत समय बीती जाइए। वर्तमान आसिकी बीएमसी जल निष्कासन करने जो सुविधा करा जाए से गाड़ी वर्तमान आसिकी पहुँची जल निष्कासन वर्तमान घर चली तो निहाती भाव में यही गोटे बड़ प्रश्नवाची उठू बीएमसी तत्परता किभली भाव में लोकों प्रति रही वर्तमान सामने आसी पदार पड़ी। आम आहरी किसी प्रतिक्रिया नाप चेष्टा करवा सर घरे जो पा पशिला के जो छोट छुआ कथा कहतु समस्ते घर भितर रे जल गेर भितर रे रास्ता कम आम देखु राजीव नगर दीर्घ समय धरिके चली कि वर्तमान पर्यटन सुधरी पारा ना। हाँ टे अवहेला कमरे टे अवहेला जो टाइम हवा कथा है एबे रिसेंटली दुई दिन ना तीन दिन गोटे खंडे कम आरंभ कर वर्षा दिनिया जा नाल कम करता कम करत वर्ष कौटी थे कले खरा दिनिया कले वर्षा दिनिया करी अवस्था कर घरे पा आज पशुचे प्रत्येक घरे पा पशु देखु गोटे पटे किसी लोक जो मैंने भड़ा रोचार घर छाड़ी पलाऊँ आउ जो मानकर निज घर रही घर चित्र देखु जेहेतु कि कड़े जापारे ना तो घर भितर एवं पर्यत से पा घेर भितर रही किचेन ठारू आरंभ करी ठाकुर घर ठारू आरंभ करी सबु जगार वर्तमान जो रही पा घेर भितर लोके रही लोके असुविधार सम्मुखीन होती गोटे पटे जहाँ किसी समय पूर्व चित्र देखुले कि घर लोके 5:22 गत काली कंप्लेन कर सारे कि आज दिन 12:22 अतिक्रम कर सारा किंतु बीएमसी देखा नाला और वर्तमान ये हूँ घर भितर चित्र आपण मैंने देखुवे कि भाव में राजीव नगर बासिंदा गत काली जल घेर भितर रही कौन भी प्रकार से सुविधा वर्तमान सुधा पहुँची पारिना रिलीफ आपण कि पहुँची रिलीफ ना किसी ना कई आसी ना आज आसिले काली किसी खाई आज किसी पानी तक पीयूनि आम आगे पूरा फुल दिला बर्स भी करनी आज्ञा किसी रिलीफ ना किए बीएमसी आसूना कई आसूना कॉपरेटर तक देखापी आसूना कई कॉपरेटर डायरेक्ट कहते तू निजे घर तरह घरे नौ तू पानी फसि कॉपरेटर डायरेक्ट कहते कहना आप आज्ञा एत पानी फसी आम के काली पानी पालू आज्ञा पानी जम्मा कमु ना सब वर्ष पानी भरी जाऊ जागे सब वर्ष पानी आउ वर्तमान जदि कहिबा ये जो वर्षा होइतला गत काली राजधानी भुवनेश्वर वर्तमान राजधानी भुवनेश्वर बासिंदा जो मैंने रही राजीव नगर वर्तमान पर्यंत नाही नथिबार असुविधार सम्मुखीन रहउचंती तेबे यहार उत्तर किए देव ताहा तो समय कहिबो। भुवनेश्वर कैमरा पर्सन प्रमोद महापात्र सतरूपा सामंतराय अर्गस न्यूज़।